ଭୁଲ ପୁଣି କାହା ଦ୍ୱାରା ହୋଇନଥାଏ? ସମସ୍ତଙ୍କ ଦ୍ୱାରା ହୋଇଥାଏ, ଆଉ ଗୋଟିଏ ନୁହେଁ, ଅନେକ ଭୁଲ ହୋଇଥାଏ। କିନ୍ତୁ ସ୍ମରଣ ରଖିବେ, ତାଙ୍କରି ବସ୍ତ୍ର ଉପରେ କାଦୁଅ ଲାଗିଥାଏ ଯେଉଁମାନେ କାଦୁଅ ସଫା କରିବାର ପ୍ରୟାସ କରିଥାନ୍ତି। ତେଣୁ ଯେଉଁଠାରେ ପ୍ରୟାସ, ସେଠାରେ ତ୍ରୁଟି ତ ରହିବ। ଏବେ ଯଦି ଆପଣ କୌଣସି ନୂତନ ସଂକଳ୍ପ କରିବାକୁ ଯାଉଛନ୍ତି, କୌଣସି ବଡ଼ କାର୍ଯ୍ୟ କରିବାକୁ ଯାଉଛନ୍ତି, ଆଉ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇଯାଏ, ତେବେ କିଛି କଥା ନାହିଁ। ପଶ୍ଚାତାପ କରନ୍ତୁ ନାହିଁ। ନିଜର ତ୍ରୁଟିକୁ ଚିହ୍ନନ୍ତୁ, ତାକୁ ବୁଝନ୍ତୁ, ତାକୁ ସୁଧାରିବାକୁ ପ୍ରୟାସ କରନ୍ତୁ। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ କଥା, ନିଜ ଭୁଲ ଦ୍ୱାରା ଶିଖନ୍ତୁ। ସେହିମାନଙ୍କ ହସ୍ତରୁ ଲହୁ ବହିଥାଏ ଯେଉଁମାନେ କଣ୍ଟାରେ ଲୁଚିଥିବା ସେହି ପୁଷ୍ପକୁ ଛିଡ଼ାଇବାକୁ ପ୍ରୟାସ କରନ୍ତି। ସ୍ମରଣ ରଖିବେ, ଯିଏ ଜୀବନରେ କେବେ କୌଣସି ଭୁଲ କରିନାହାନ୍ତି, ସେ ଜୀବନରେ କେବେ କୌଣସି ନୂତନ କରିବାର ପ୍ରୟାସ ହିଁ କରିନାହାନ୍ତି। ଏହି ଭୁଲ ହେଉଛି ଆପଣଙ୍କର